ହିନ୍ଦୁ ଧର୍ମରେ ଦୀପ ଜଳାଇବା କେବଳ ଏକ ପରମ୍ପରା ନୁହେଁ, ବରଂ ଏହା ଘରେ ସକାରାତ୍ମକ ଶକ୍ତି ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରେ। ଭଗବାନଙ୍କ ସମ୍ମୁଖରେ ଦୀପ ଲଗାଇଲେ ଜୀବନରେ ଥିବା ଦୁଃଖ ରୂପକ ଅନ୍ଧକାର ଦୂରେଇ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ମାତ୍ର ଏହି ଦୀପ ଅର୍ପଣର କେତେକ ନିୟମ ରହିଛି। ଏହି ନିୟମକୁ ମାନି ଦୀପ ଅର୍ପଣ କଲେ ଆମକୁ ବହୁତ ଶୁଭ ଫଳ ମିଳିଥାଏ। ଯଦି ଆପଣ ଗାଈ ଘିଅରେ ଦୀପ ଜାଳୁଛନ୍ତି, ତେବେ ଏହାକୁ ଦେବତାଙ୍କ ବାମ ପାର୍ଶ୍ୱରେ ରଖିବା ଶୁଭ ବୋଲି କୁହାଯାଏ। ଘିଅ ଦୀପ ପାଇଁ ଧଳା ସଳିତା ବ୍ୟବହାର କରିବା ସର୍ବୋତ୍ତମ। କିନ୍ତୁ ଯଦି ଆପଣ ସୋରିଷ କିମ୍ବା ରାଶି ତେଲରେ ଦୀପ ଜାଳୁଛନ୍ତି, ତେବେ ଏହାକୁ ଦେବତାଙ୍କ ଡାହାଣ ପାର୍ଶ୍ୱରେ ରଖନ୍ତୁ। ଲାଲ ସୂତାରେ ତିଆରି ବତି ବ୍ୟବହାର କରିବା ଶୁଭ ବୋଲି କୁହାଯାଏ। ଦୀପର ଶିଖା କେଉଁ ଦିଗରେ ମୁହଁ କରୁଛି, ତାହା ମଧ୍ୟ ବିଚାର କରିବା ଗୁରୁତ୍ୱପୂର୍ଣ୍ଣ। ବାସ୍ତୁଶାସ୍ତ୍ର ଅନୁସାରେ ଦୀପ ଜାଳିବା ପାଇଁ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ସର୍ବୋତ୍ତମ ବୋଲି କୁହାଯାଏ। ଏହା ବ୍ୟତୀତ ଦୀପର ବତି ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରିବା ଉଚିତ। ତଥାପି ଦୀପର ବତିକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବାରୁ ଦୂରେଇ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ବାସ୍ତୁ ଅନୁସାରେ ଏହା ଅନୁପଯୁକ୍ତ ହୋଇଥାଏ। ପୂଜା ସମୟରେ ଦୀପକୁ ଦେବତାଙ୍କ ମୂର୍ତ୍ତି ସମ୍ମୁଖରେ ସିଧା ରଖିବା ଉଚିତ ନୁହେଁ କିମ୍ବା ଏହାକୁ ଅଧିକ ଦୂରରେ ରଖିବା ଉଚିତ ନୁହେଁ। ଦୀପଠାରୁ ସର୍ବଦା ଏକ ସନ୍ତୁଳିତ ଦୂରତା ବଜାୟ ରଖନ୍ତୁ। ଯଦି ଆପଣ ପିତ୍ତଳ, ତମ୍ବା କିମ୍ବା ରୂପା ଭଳି ଧାତୁରେ ଦୀପ ଲଗାଉଛନ୍ତି, ତେବେ ଏହାକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ଦରକାର। ପୂଜା ମଝିରେ ଦୀପ ଲିଭିଗଲେ ଏହାକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ତେଣୁ ଦୀପରେ ପର୍ଯ୍ୟାପ୍ତ ଘିଅ କିମ୍ବା ତେଲ ଦିଅନ୍ତୁ। ପୂଜାରେ କେବେ ବି ଭଙ୍ଗା ଦୀପ ବ୍ୟବହାର କରିବା ଉଚିତ ନୁହେଁ, ନଚେତ ଏହା ଅଶୁଭ ହୋଇଥାଏ। ଏକ ମଇଳା କିମ୍ବା ପୋଡ଼ିଯାଇଥିବା ଦୀପ ଘରେ ନକାରାତ୍ମକତା ଆଣିପାରେ। ତେଣୁ ଏପରି ପୂଜାରେ ଦୀପ ବ୍ୟବହାର କରିବା ଉଚିତ ନୁହେଁ।